नमस्कार प्रश्नकाल को स्वागत करुच्छे मुझे शांति भूषण आज प्रश्नकाल प्रसंग रही बड़ मुंड हाथ आप भावुवे बड़ मुंड किए ता कहार पुणी हाथ ये हूँ आठगड़ गुरुड़ी झाटिया समवाय दुर्नीतिर कथा आपण को मन थी बेस किसी दिन धरी गणमाध्यम कथा चर्चा है जे आठगड़े चाषी ना जो ऋण टाँह हड़प कर समवाय समितर किसी कर्मचारी और हाथ रही किसी बड़ लोक प्रभावशाली नेता से बड़ प्रभावशाली नेता भितर थे खोद समवाय मंत्री रणेन्द्र प्रताप स्वाईं भाई एवं अभियोग पर दीर्घ दिन धरी चाषी आंदोलन कले रास्ता को ओल्लैले आठगड़ भुवनेश्वर आसिले विधानसभा आगे आत्माहुतिर उद्यम कले मंत्री घर आगे बसिले परवर्ती समय कौन है ना सरकार चुप बसिले खोद मंत्री भाई ना जो अभियोग से मंत्री अथवा करते कौन तेणु मंत्री चुप बसिले एबे माने आसंता काली जेतेबले चासी धमक देले आठगड़ बंद पई आज तरबरिया भाव में छह जन को पुलिस गिरफ्त करी ये छह जन होती छोट मुंड बड़ लोकों हाथ अच्छी से ही प्रसंग को नहीं आज आम प्रश्नकाल जे बड़ मुंड हाथ आम सहित जो मैंने अतिथि रही है परिचय करदे आम सहित रही है उमा मल्लव रथ कांग्रेस नेता आम सहित रही है अभय बारिक युव संगठक और दिलीप मल्लिक बीजेपी नेता समस्त को स्वागत करुच्ची आलोचना को किंतु प्रथम मुझे चाहूँगी ये प्रसंग प्रथम शुणु जो चाषी मैंने ऋण ठकईर शिकार होते जो मैंने आठगड़ विधानसभा सम्मुख को आसते मंत्री घर आगे धारणा देते से चाषी जड़े दुईज चाषी आप प्रतिक्रिया शुणु तर से कौन थी स्थिति एवं छह जन को पुलिस गिरफ्त कर आक्शन जदि आप देखिए बड़ बड़ लोक जो मैंने से रक्षा पाई से पुलिस किसी कार्यानुषान नहीं जो मैंने छोट लोक कर्मचारी से मानक पुलिस गिरफ्त कर प्रथम आप शुणु से चाषी बैट बा प्रतिक्रिया शुणु तप आलोचना को आसवा राजा मत राजा पुलिस धमक देखा राजा पुलिस धमक देखे अन्य किसी ना तो पैसा खाई पुलिस मान को नगे दियो क्या उठे आन क्या धमक दियो क्या बांधि नि केस भरी गोचर गोदंडा जो उठे बिक्री कर खाई तथापि तथापि पेट पुरला ना जे आम गरीब लोक पेट मारिक नहीं राजा बाबू बड़ लोक राजा बाबू राली कर एक कथा बही कथा शुणिक मशा उड़ी जाओ आप शुणुले जड़े वयस्का वृद्धा महिला जी जाणी ना ऋण ठकई हो कहा ना रे दुई लक्ष कहा ना रे तीन लक्ष एम ऋण करना कि ना ऋण गड़ू जितेबाला से मैंने एक जानुंट मुंड हाथ दौंती यही प्रसंग को लेकिन अर्गस प्रथम आठगड़ गुरुड़ी झाटिया महापंचायत करा चाषी मैंने रास्ता को ओल्लते विधानसभा आगे आसते खोद मंत्री बासभवन आगे धारणा देते आप दुईज चाषी कथा शुणुते एवं मुझे जानापे चाहूँगी जे अभय बारिक जी आम सहित अच्छा जे युव संगठक जहाँ नेतृत्व में ये आठगड़ चाषी मैंने आंदोलन करुते किस समय पर आम सहित जोड़ी हे प्रथम उमा बल्लभ बाबू आप आलोचना को आरंभ करने चाहिए जो चाषी मैंने आंदोलन करुले जो चाषी मैंने आंदोलन करुले आमे खबर पाच छः जन को पुलिस गिरफ्त कला यही जेहेतु आसंता का आठगड़ बंद डाकरा दि जा तो ये कहुच्छ तलिया कर्मचारी एम आगु केस कराइला एवं आक्शन है येतु आठगड़ बंद पर डाकरा दी जाए चाषी असंतोष आहरी बढ़वार संभावना अच्छी से सरकार पुलिस को लगे कि को अरेस्ट कर पूरा घटना जो देखिए आप बड़ बड़ लोक इनवल्व अच्छा कौन कहे आज्ञा से बर्तमान ये गोटे बड़ पांडोरा बॉक्स बर्तमान खोल भानुमती पीढ़ी खोलला बर्तमान ये गुरुड़ी जाटिया सोसाइटी रे जहाँ है बर्तमान जो भाव में उपस्थापन कर अतीत में प्रथम आपको डिस्क्लोज करते अर्गस टीवी डिस्क्लोज कर एक घटना टू आप जो कथा कहले जे संपर्क में चाषी मैंने आंदोलन लगातार भाव में करतला भी दौरान थाना को अथॉरिटी को भी जनाऊँ विधानसभा आगे भी जन आत्माहुति दल को जाते एमएलए घर को जाते जो एमएलए थे से 2019 से वर्तमान भी मंत्री समवाय विभाग मंत्री और बड़ भाई थे सेंट्रल कोऑपरेटिव बैंक प्रेसिडेंट कटक सेंट्रल जहाँ अंडर रे एक कोऑपरेटिव सोसाइटी काम कर से वर्तमान ये जो
ଘଟଣାଟା ଯୋଉ ଲୋକଲୋଚନକୁ ଆସିଲା ଯେତେବେଳେ ଚାଷୀମାନେ ଜାଣିଲେ ଯେ ଟଙ୍କା ନ ନେଇକି ତାଙ୍କ ନାଁରେ ଋଣ ହେଇଛି, ତାଙ୍କ ପାଖକୁ ନୋଟିସ୍ ଆସୁଛି ଯେ ଋଣ ସୁଝ, ତାଙ୍କ ମୁଣ୍ଡରେ ଚଡ଼କ ପଡିଲା ପରି ଇଏ ଅବସ୍ଥା ସୃଷ୍ଟି ହେଲା। ଗାଁ ଗଣ୍ଡାରେ ମଧ୍ୟ ସ୍ତ୍ରୀ ଲୋକ ଯୋଉ କଥା ଆପଣ ଏଇ ଦେଖାଉଥିଲେ, ଯେମିତି କହୁଥିଲେ ଯେ ତମ ପେଟ ପୁରୁନି, ମାନେ ଏଠି ଦୁର୍ନୀତି ଏମିତି ଭାବରେ ହେଇଛି, ଜାଣୁଛନ୍ତି ଦିନ ଦୁଇ ପରେ ଏମଏଲଏ ଚାନ୍ଦା ମାଗୁଛନ୍ତି, ଏଠି ଯେତେ ସବୁ କଳକାରଖାନା ଯାହା ହେଇଛି ପୋଲିସ ଥାନାଠୁ ଧରିକି ସବୁ ନିଲାମ, ବର୍ତ୍ତମାନ ବିଜେଡି ଏମଏଲଏଙ୍କ ପାଖରେ ସବୁ ନିଲାମ ହେଇଛନ୍ତି, ଏବଂ ଇଏ ସମସ୍ତେ କର୍ମଚାରୀ କ୍ରୀତଦାସ ସାଜିଛନ୍ତି, କେହି ତାଙ୍କର ସ୍ୱାଧୀନ ଭାବରେ କାମ କରିପାରୁନାହାନ୍ତି। ଏଠି ଏଠି ସମସ୍ତେ ଗୋଟେ ଗୋଟେ କ୍ରୀତଦାସ ବୋଲି କୁହାଯିବ, ଏବଂ ସମସ୍ତେ ଏମଏଲଏଙ୍କ କଥାରେ ଚାଲିଛନ୍ତି। ଆଜି ଯୋଉ ଘଟଣା ଆପଣ ଲୋକଲୋଚନକୁ ଆଣିଲେ, ମାନେ ଯାହାକୁ କହନ୍ତି ସତ୍ୟ ଦିନେ ଦିନେ ପ୍ରକାଶ ପାଇବ, ଆଜି ସେ ଘଟଣାଟା ସାଧାରଣ ଚାଷୀମାନେ ଆଜି ରାଜରାସ୍ତାକୁ ଓହ୍ଲେଇକି ଏ କଥାଟାକୁ ଖୋଲିଛନ୍ତି, ଯାହାଫଳରେ ଯୋଉ ଲୋକମାନେ ଟଙ୍କା ନେଇନାହାନ୍ତି ସେ ଟଙ୍କାକୁ ଏମାନେ ହଡପ କରିଛନ୍ତି ରାଜନେତାମାନେ, ଏବଂ କାହା ଜରିଆରେ କରିଛନ୍ତି ନା ଏଇ ଯୋଉ ତଳତଳିଆ କର୍ମଚାରୀ। ଆପଣ ଦେଖନ୍ତୁ 18/12/2020 ଏତଲା ଦେଲେ ଡେପୁଟି ରେଜିଷ୍ଟର କୋପରେଟିଭ ସୋସାଇଟି, 18/12 ଆଜିକି 8 ମାସ ହେଇଗଲା, ଜଣେ କ୍ଲାସ ୱାନ୍ ଅଫିସର ଏତଲା ଦଉଛନ୍ତି ଯେ ଏଇମାନେ ହଉଛି ଏଇ ଟଙ୍କା ହଡପ କରିଛନ୍ତି ବା ଏଠି ଋଣ ଜାଲିଆତି ଏମାନେ କରିଛନ୍ତି। ଆଜିକି 8 ମାସ ହେଲା ପୋଲିସ ନିରବ, ପୋଲିସ କୌଣସି ଆକ୍ସନ ନେଲାନି, ଏବଂ ଆଜି ଯୋଉ ଘଟଣାକୁ ନେଇକି ଆଜି ହେଲା, ଏବଂ ମୁଁ ମଧ୍ୟ 11 ତାରିଖ ଦିନ ଚିଫ୍ ମିନିଷ୍ଟରଙ୍କୁ ଗୋଟେ ପତ୍ର ଲେଖିଥିଲି ଏ ସମ୍ପର୍କରେ, ଏବଂ ଆଜି ମଧ୍ୟ ସେ ଘଟଣାଟିକୁ ଲୋକଲୋଚନକୁ ଆସିଲା, ପୋଲିସ 6 ଜଣଙ୍କୁ ଆରେଷ୍ଟ କଲା। କାହାକୁ ଆରେଷ୍ଟ କଲା? ନମ୍ବର ୱାନ୍ ଆକ୍ୟୁଜ୍ ହଉଛି ପିଅନ, ସେ ପିଅନ ହଉଛି ପ୍ରବୋଧ ପରିଡ଼ା ବୋଲି ପିଅନ, ସେ ପ୍ରଥମ ଆକ୍ୟୁଜ୍, ଏବଂ ସଂଗ୍ରାମ ସାହୁ ଆସିଷ୍ଟାଣ୍ଟ ସେକ୍ରେଟାରୀ ସେ ଦ୍ୱିତୀୟ, କଣ୍ଟ୍ରାକ୍ଟ କାଉଣ୍ଟର କ୍ଲର୍କ ସେ ତୃତୀୟ, ସେକ୍ରେଟାରୀ ସୋସାଇଟି ସେ ଚତୁର୍ଥ, ତାପରେ ସୁପରଭାଇଜର ସିସି ବ୍ୟାଙ୍କ ସିଏ ହଉଛି ପଞ୍ଚମ, ଷଷ୍ଠ ବାବା ଚରଣ ପ୍ରଧାନ, ବର୍ତ୍ତମାନ ଖବର ଆସୁଛି ଜଣେ ଆଉ ଜଣେ ବିଜୟ କୁମାର ଗଣ୍ଠିଆ ବୋଲି, ସେ ଆଠଗଡ଼ ସିସି ବ୍ୟାଙ୍କରେ ସେ କ୍ୟାସିୟର, ତାଙ୍କୁ କୁଆଡେ ବର୍ତ୍ତମାନ ଗିରଫ କରାଗଲା ବୋଲି ଏଇ ଖବର ଆସିଲା। ସେଦୃଷ୍ଟି ଆପଣ ଦେଖନ୍ତୁ ଏଥିରେ କୌଣସି ମୁଖ୍ୟ ଲୋକ ନାହାନ୍ତି, କଟକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ଯିଏ ପ୍ରେସିଡେଣ୍ଟ ଥିଲେ, ଯାହା ସମୟରେ ଇଏ ଋଣକୁ ନିଶ୍ଚୟ ସେ ମଞ୍ଜୁରୀ କରିକି ପଠେଇଥିବେ ଆଠଗଡ଼ ସୋସାଇଟିକୁ, ତା ଟଙ୍କା ସେଠୁ ଆସିବ ଆଠଗଡ଼ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କରୁ, ବେନିଫିସିଆରୀଙ୍କ ନାଁ ଯଦିଓ ଏମାନେ ସୁପାରିଶ କରିବେ ସେଠୁ ସେମାନେ ଆପ୍ରୁଭ କରିବେ। ସେଦୃଷ୍ଟି ଏମାନେ ଟଙ୍କା ନେଇଛନ୍ତି, ଟଙ୍କା କରିଛନ୍ତି, ଏମାନେ ଦୋଷୀ ହେଇପାରନ୍ତି, କିନ୍ତୁ ଏଥିରେ ଏଇ ଯୋଉ ଗୋଟେ ବଡ ଷଡ଼ଯନ୍ତ୍ର ହେଇଛି, ପଛର ଅସଲ ଖଳନାୟକ କିଏ, ବା ଏଇ ଯୋଉ ବଡ଼ ଘୋଟାଲା ହୋଇଛି ଆ ପଛରେ କୋଉ ବଡ଼ ନେତାଙ୍କର ହାତ ଅଛି? ଅଭୟ ବାବୁ, ଆପଣ ମୂଳରୁ ଏ ପ୍ରସଙ୍ଗ ସହିତ ଅଛନ୍ତି, ଚାଷୀ ଯୋଉ ଆନ୍ଦୋଳନ କରିବାଠୁ ଆରମ୍ଭ କରିକି ଆପଣଙ୍କ ନେତୃତ୍ୱରେ ହିଁ ଚାଷୀ ଆଗକୁ ବଢ଼ିଛନ୍ତି, ଆପଣ ତାଙ୍କୁ ସାହସ ଦେଖାଇଛନ୍ତି ଚାଷୀମାନଙ୍କୁ, ଏବେ କଥା ଉଠୁଛି ଏଇ ଯେଉଁ 6-7 ଜଣଙ୍କୁ ପୋଲିସ ଗିରଫ କରିଛି, ଏମାନେ ଛୋଟ ମୁଣ୍ଡ, ଏମାନେ ପ୍ରକୃତରେ ଦାୟୀ ବା ଏମାନେ ପ୍ରକୃତରେ ଦୋଷୀ ନୁହନ୍ତି ବୋଲି କୁହାଯାଉଛି ସାଧାରଣରେ, ଆଙ୍କ ପଛରେ ଆଉ ବଡ଼ ନେତାଙ୍କର ହାତ ଅଛି, ପ୍ରଭାବଶାଳୀ ନେତା, କିଏ ସେ ନେତା, କାହିଁକି ପୋଲିସ ତାଙ୍କ ପାଖରେ ପହଞ୍ଚି ପାରୁନି? ସରକାରୀ ଅଧିକାରୀ ଏତଲା ଦେବାର 8 ମାସ ପରେ ମଧ୍ୟ ପୋଲିସ କାହିଁକି ଚୁପ୍ ଥିଲା? ଅଭୟ ବାବୁ, ଦେଖନ୍ତୁ ଦୀର୍ଘ 1.5 ବର୍ଷ ପରେ ବିଭିନ୍ନ ଫୋରମରେ ଆମେ ଯାଇକି ସଂଗ୍ରାମ କରିଛୁ, ଡିଆର୍ସିଏସ୍ ହୁଅନ୍ତୁ, ଏଆର୍ସିଏସ୍ ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ଇଭିନ୍ ମନ୍ତ୍ରୀଙ୍କ ବାସଭବନକୁ ଗଲୁ, ଚାଷୀମାନେ ଯାଇକି ବିଧାନସଭା ସମ୍ମୁଖରେ ଆତ୍ମାହୁତି କଲେ, କୌଣସି ରେଜଲ୍ଟ ପାଉନଥିଲେ। ଯାହା ହଉ ଆଜି ଯୋଉଟା ଆରେଷ୍ଟ ହେଇଛି ଏଇଟା କେବଳ ଲୋକ ଦେଖିବାକୁ ଆରେଷ୍ଟ କରାହେଇଛି, ଏବଂ କିଛି ଲୋକଙ୍କୁ ସସ୍ପେଣ୍ଡ କରାହେଇଥିଲା ଲୋକମାନଙ୍କୁ, ତାପରେ ଆଜି ଆରେଷ୍ଟ କରାହେଲା, କିନ୍ତୁ ପ୍ରକୃତରେ ଯିଏ ମାଷ୍ଟର ମାଇଣ୍ଡ ଏବଂ ଏ ପଇସାକୁ ଯିଏ ହଡପ ଯିଏ କରିଛି ଏବଂ ଏ ପଇସାକୁ ଯିଏ ଖାଇଛନ୍ତି ସେ ହେଉଛନ୍ତି ପ୍ରକୃତରେ ଆମ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ବିଧାୟକ, ଏବେକାର ଯିଏ ମନ୍ତ୍ରୀ ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଏବଂ ତାଙ୍କ ବଡ଼ ଭାଇ ବୀରେନ୍ଦ୍ର ପ୍ରତାପ ସ୍ୱାଇଁ, ଉଭୟ ଭାଇଙ୍କର ମିଳିମିଶି ଏ ପଇସାଟାକୁ ହରିଲୁଟ କରିଛନ୍ତି। କେବଳ ଏମାନେ ଯୋଉ ଆରେଷ୍ଟ ହେଇଛନ୍ତି ଏମାନଙ୍କ ମାଧ୍ୟମରେ ସେ ପଇସା ହଡପ କରିଛନ୍ତି। ନିଶ୍ଚିତ ଭାବରେ ଅଭୟ ବାବୁ, ଏମାନଙ୍କ ମାଧ୍ୟମରେ ପଇସା ହଡପ ହୋଇଛି ଏ ଅଭିଯୋଗ ମୂଳରୁ ଆପଣ କରିଆସୁଛନ୍ତି, ଚାଷୀ ମଧ୍ୟ ସେ ଅଭିଯୋଗ କରିଆସୁଛନ୍ତି ଯେ ଆଠଗଡ଼ର ଯେ ବିଧାୟକ ତାଙ୍କ ଇଙ୍ଗିତରେ ସବୁ ସ୍କାମ୍ ହୋଇଛି, କିନ୍ତୁ ପୋଲିସର ଆକ୍ସନ୍ ଶୂନ। ମୁଁ ଆସିବି ଅଭୟ ବାବୁ ଆପଣଙ୍କ ପାଖକୁ, ଯୋଗାଯୋଗ ସାମାନ୍ୟ ବିଚ୍ଛିନ୍ନ ହୋଇଛି, ମୁଁ ଆପଣଙ୍କ ପାଖକୁ ଆଉଥରେ ଆସୁଛି। ଦିଲୀପ ମଲ୍ଲିକ ଅଛନ୍ତି, ସେ ତ ମଲ୍ଲିକ ଆପଣ ଶୁଣୁଥିଲେ, ଆପଣ ପୁରା ଘଟଣାକୁ ଜାଣିଛନ୍ତି, ଇଏ ପାଖାପାଖି 8 ମାସ ହେବ ସରକାରୀ ଅଧିକାରୀ ଜଣେ ଏତଲା ଦେବା ପରେ ମଧ୍ୟ ପୋଲିସ ଚୁପ୍ ଥିଲା, ଯେହେତୁ ଆସନ୍ତାକାଲି ଆଠଗଡ଼ ବନ୍ଦ ଡାକରା ଦିଆଯାଇଛି ଏ ପ୍ରସଙ୍ଗକୁ ନେଇକି, ସେଇଥିପାଇଁ ପୋଲିସ ବୋଧ ହୁଏ ଇଏ 6 ଜଣଙ୍କୁ ତଳିଆ କର୍ମଚାରୀଙ୍କୁ ଆରେଷ୍ଟ କରିଛି, କିନ୍ତୁ ଅସଲ ଯିଏ ମୁଖ୍ୟ କାର୍ପଟଦାର, ଯିଏ ଘୋଟାଲାର ମାଷ୍ଟର ମାଇଣ୍ଡ, ତାଙ୍କ ପାଖରେ ପୋଲିସ ପହଞ୍ଚି ପାରୁନି କାହିଁକି? ଦେଖନ୍ତୁ ଆଜି
जो गिरफ छः जन सात जन गिरफ होती ता अर्थ जे आ भीतर सत्यता अच्छी जहाँ आकलन करा सरकारी हिसाब अनुसार एक कोटी दस लक्ष हेरफेर हो बेनामी लोन हो तेणु ये कथा जदि सत्य आज जदि सात जन गिरफ हेले ताहले पुणी चाषी को आसिकी विधानसभा आगे आत्माहुति देवा कहीं पड़ा एवं सेठी आंदोलन करिया को कहीं पड़ा एवं तापरे थाना घेराव करिया को कहीं पड़ा एवं सब कलेक्टर ऑफिस घेराव करिया को कहीं पड़ा ये कथार आवश्यकता कौट पड़ा यही आवश्यकता पड़ा जे एठी ता पछरे ही बड़ मुंड रही जी आज मंत्री अच्छा से विभाग मंत्री बहुत प्रतिपत्तिशाली विधायक से रणेन्द्र प्रताप स्वाई आठगड़ विधायक तांक भाई थिले सीसीबी रो प्रेसिडेंट कटक सीसीबी रो माने प्रेसिडेंट तेणु राजा स्वाई एते प्रतिपत्ति विधायक एवं तांक भाई सभापति अच्छा आंको बिना नॉलेज रे आंकर बिना प्रच्छन्न हाथ में आठगड़ रो गुरुडी झाटिया रे कोई साधारण पियन असिस्टेंट सेक्रेटरी एवं ये जो तलतलिया कर्मचारी आज जे गिरफ होती से दुर्नीति करदे कोटि कोटि टंका साधारण गरीब लोकंकर नहीं जिबे या असंभव संभव है जे आ पछरे ही निश्चित भाव विधायक एवं विधायक भाईंर हाथ अच्छी बड़ बड़िया हाथ अच्छी से आज विलंब है का आठगड़ बंद डाकरा दबा कारण आज ये तरबरिया भाव में एक करी ये प्रश्न उठाऊँ ये तो गिरफ हो गला आज्ञा कि जो गरीब लोक आदिवासी लोक हरिजन लोक निहाती चाषी मूलिया लोक ता मुंडे दुई लक्ष तीन लक्ष चार लक्ष पांच लक्ष बोझ से कौठू आनब ता पैसा किए दब नहीं मंत्री आने की मुह खोल ना आम बारंबार प्रश्न करबर प्रथम दिलीप बाबू आम बारंबार चेष्टा करूँ रणेन्द्र प्रताप स्वाई समवाय मंत्री प्रतिक्रिया नापी मंत्री केवे मुह खोली ना आम बारंबार चेष्टा करूँ मंत्री भाई तर रिएक्शन नापी जेहेतु मंत्री भाई ना अभोग सीधा साल चाषी मैंने अभोग करुले सी सीसीबी बैंक मुख्य थे इंगित सब कार्य होभोग होमें चेषा करूँ से मुह खोली ना आभोड करें प्रश्न करुच्छू जदि मंत्री शुणुंत मंत्री मुह खोलतु ना ये जो अभोग आसूरी चाषी मैंने ही अभोग करी मैंने जाणी ना लक्ष लक्ष टा ऋण हो घोटाला कला किए भाई थे सीसीबी प्रेसीडेट तेणु तक आड़ आंगुठी उठू मंत्री चुप टिके टिके कथा रे मंत्री ट्वीट करती आप जानते दिलीप बाबू सब कथा रे मंत्री ट्वीट करती कि मंत्री एथरे जमा ट्वीट करूना समवाय स्काम आठगड़ गुरु झाटिया मंत्री पूरा चुप पाखापाखि गोटे वर्ष हो गला सरकारी अधिकारी एतला दे तथापि पुलिस चुप एवं पुलिस छः जन को गिरफ्त करी आसबि अभय बाबू आपण पाक आसपा चाहूँगी आसंता काल आप जो बंद डाकरा देखते आप दाबी कौन अमर दाबी अच्छी जोटा कि कौ चाषी केते टंका लोन नहींचंती एवं कौन परिमाण जमी परिमाण केते बंधक रखिचंती जोटा कि डिस्प्ले करिबा पई नोटिस बोर्ड रे प्रत्येक सेवा समवाय समिति रे बैंक रे डिस्प्ले हबा पई जोटा कि आमर प्रिंसिपल सेक्रेटरी मनोज आहुजा सर लेटर नंबर 7605 डेटेड 9/7/2017 रे कहिथिले डिस्प्ले करिया पई से डिस्प्ले करू नांती नंबर 1 नंबर 2 रे आमर ओटे डिमांड रखिचि किछि दिन तळे मु निजे मंत्री के मेल करी एवं निजे गोटे चिट्ठी स्पीड पोस्ट करी जे कटक 42 मौजार दधिबामनपुर 65 इनक्वारी करा जाई निजे से निर्देश देखते मंत्री निजे इनक्वारी करने 65 जोटा 65 अर्थ हूँ जे बैंक रते क्रेडिट लिमिट आसी डिमांड था क्रेडिट लिमिट आते लोक दि जाए कौन बंधक दिखाई 65 इनक्वारी करने निजे निर्देश देते 42 मौजा दधिबामनपुर निजे जो मेल कर जो चिट्ठी देली मंत्री को रिक्वेस्ट करी जदि 42 मौजा दधिबामनपुर आपारे हूँ आपंकर निज निर्वाचन मंडल एवं कोटी कोटी टंका व्यापक दुर्नीति आई जोटा कि आप आलिगेसन आसूची कहीं आप 65 इनक्वारी करूना तेणु सी भी जाशु 65 इनक्वारी करते 65 इनक्वारी करने मोर द्वितीय डिमांड था तृतीय डिमांड रखी थी केवल साधारण निरीह लोक मानू केवल सस्पेंड कर आज अरेस्ट करजे आपण बड़ भाई हूँ अंतर्भुक्त अच्छा कोटि कोटि टाँग खाई आपत आसी कहीं तार उत्तर दौना स्पष्ट बारी जाऊँगी निजे मंत्री एवं बड़ भाई एथेर कोटि कोटि टाँग
ବ୍ୟାପକ ଦୁର୍ନୀତି କରିଛନ୍ତି। ଏ ଯେଉଁ କୋଟି କୋଟି ଟଙ୍କା କୁହାଯାଉଛି, ପ୍ରାଥମିକ ସ୍ତରରେ ଯେଉଁ ଆର୍ଟିଆର୍ ତଥ୍ୟ ଆସିଥିଲା 1,50,250 ଟଙ୍କା, ଇଏ ପରବର୍ତ୍ତୀ ସମୟରେ ଯେତେବେଳେ ଇନକ୍ୱାରି ଆଗକୁ ବଢ଼ିଲା, ଇଏ ପରିମାଣ କେତେ ଅଧିକ ହେବ? କୋଟି କୋଟି କୁହାଯାଉଛି, ଇଏ କୋଟିଏ 10 ଲକ୍ଷ ନା ଇଏ କେତେ ହେବ ପରିମାଣ? ନାଇଁ ଦେଖନ୍ତୁ, ଏଇଟା କେବଳ ଏକମାତ୍ର ଗୁରୁଜାଟିଆ ସୋସାଇଟିର ଅଛନ୍ତି 2,200 ଚାଷୀ। 2,200 ଚାଷୀରୁ କେବଳ 126 ଜଣ ଚାଷୀଙ୍କୁ କେବଳ ତଦନ୍ତ କରାଯାଇଛି, ଗୋଟେ ଇନକ୍ୱାରି କରାଗଲା। ଇନକ୍ୱାରିରୁ ବାହାରିଛି ଆଜ୍ଞା 1,09,50,290 ଟଙ୍କା ବାହାରିଛି। ଯଦି ପ୍ରକୃତ 2,200 ଚାଷୀଙ୍କୁ ଆକ୍ଚୁଆଲି ଇନକ୍ୱାରି କରାଯାଏ, ସେଠି ମୋ ହିସାବରେ 10 କୋଟିରୁ ଉର୍ଦ୍ଧ ବାହାରିବ। ଯଦି ଆମ ଆଠଗଡ଼ ତିଗିରିଆର 26ଟା ସୋସାଇଟିକୁ କାଲକୁଲେସନ କରାଯାଏ, 250 କୋଟିରୁ ଉର୍ଦ୍ଧ ରାଜା ବାବୁ ନିଜେ ହଡପ କରିଛନ୍ତି। ଏଇଟା ହଉଛି ମୋର ଡିମାଣ୍ଡ ଆଜ୍ଞା। ମାନେ ଗୋଟିଏ ଗୋଟିଏ ସମବାୟ ସମିତିରେ 10 କୋଟି ଆଉ 26 ସମବାୟ ସମିତିରେ 250 କୋଟି, ଇଏ ତ ସାଙ୍ଘାତିକ ଅଭିଯୋଗ। ସାଙ୍ଘାତିକ ଅଭିଯୋଗ ଆଜ୍ଞା, ନିଶ୍ଚିତ ଭାବରେ ସାଙ୍ଘାତିକ ଅଭିଯୋଗ। ଇଏ ଯେତେବେଳେ ମନ୍ତ୍ରୀ ଯେତେବେଳେ ଆସନରେ ଥିବେ ମନ୍ତ୍ରୀ ପଦରେ, ଇଏ ଇନକ୍ୱାରି ହବ ନାହିଁ। ଏଇଥିପାଇଁ ଆମେ କହୁଛୁ, ଯେତେବେଳେ ଆମେ ଗ୍ରାଉଣ୍ଡ ଜିରୋକୁ ଯାଇ ଚାଷୀଙ୍କ ରିଆକ୍ସନ ନେଇଥିଲୁ, ସେଠି ମହାପଞ୍ଚାୟତ କରିଥିଲୁ, ସେତେବେଳେ ସେ ଲୋକମାନେ କହୁଥିଲେ, ଯେଉଁ ଲୋକମାନେ ଚାଷୀ ଥିଲେ ଏବଂ ସେମାନେ ଯେତେବେଳେ ବିଧାୟକ ର୍ୟାଲି କରୁଥିଲେ ନିର୍ବାଚନ ପୂର୍ବରୁ, ତାଙ୍କ ର୍ୟାଲିରେ ମଧ୍ୟ ସାମିଲ ହୋଇଥିଲେ। ଆପଣଙ୍କର ମନେଥିବ ଅଭୟ ବାବୁ, ଜଣେ ବୃଦ୍ଧା ମହିଳା ସେ କହୁ କହୁ ତଳେ ପଡ଼ିଯାଇଥିଲେ। ମୁଁ ଚାହୁଁଛି ଦର୍ଶକଙ୍କୁ ସେ ବୃଦ୍ଧା ମହିଳାଙ୍କର ରିଆକ୍ସନ ସେତେବେଳେ ମହାପଞ୍ଚାୟତରେ ଯେତେବେଳେ ଆମେ ଦେଖେଇଥିଲୁ, ସେତେବେଳେ ସେ ତାଙ୍କ ନାଁରେ ଯେତେବେଳେ ସେ ଜାଣିଲେ ଯେ 2,25,000 ଋଣ ଅଛି, ସେ ତଳେ ପଡ଼ିଯାଇଥିଲେ। ଅନ୍ କ୍ୟାମେରା ଲାଇଭ ଶୋରେ ସେ ତଳେ ପଡ଼ିଯାଇଥିଲେ। ଆପଣ ପୁଣି ଥରେ ସେ ଦେଖନ୍ତୁ, ମୁଁ ପୁଣି ଆସିବି ଆପଣଙ୍କ ପାଖକୁ। ମୁଁ କ'ଣ କରିବି ବୋଲି ମୋ ଶ୍ୱାସ ଉଡ଼ି ଯାଉଛି। ଆପଣ ଦେଖୁଥିଲେ, ଇଏ ମହିଳା ହେଉଛନ୍ତି ବୃଦ୍ଧା ମହିଳା, ଯିଏ ଜାଣିନାହାନ୍ତି ସେ ଏକା ମହିଳା, ନିରାଶ୍ରୟ ମହିଳା, ତାଙ୍କ ନାଁରେ 2,50,000ରୁ ଅଧିକ ଟଙ୍କା ଋଣ ହୋଇଯାଇଛି। ଯେତେବେଳେ ସେ କଥା ଜାଣିଲେ ସେ କ'ଣ କରିବେ? ଯେତେବେଳେ କ୍ୟାମେରା ଚାଲିଥିଲା ସେତେବେଳେ ସେ ତଳେ ପଡ଼ିଗଲେ। ତ ଏଥିରୁ ସ୍ପଷ୍ଟ ଅନୁଭବ, ଏମିତି କେତେ ଚାଷୀଙ୍କୁ କେତେ ଚାଷୀଙ୍କ ନାଁରେ କୋଟି କୋଟି ଟଙ୍କା ଠକେଇ ହୋଇଛି, ଯାହା ଅଭୟ ବାବୁ କହୁଛନ୍ତି। ଇଏ ଗୋଟିଏ ସମବାୟ ସମିତି ଗୁରୁଝାଟିଆରେ 10 କୋଟି, ପୁରା ଆଠଗଡ଼ ଯଦି ଦେଖିବେ 26 ସମବାୟ ସମିତିରେ 250 କୋଟି। ଉମା ବାବୁ, ଏ ଯେଉଁ ପରିମାଣ କଥା କୁହାଯାଉଛି, ଯଦି ଏହା ସତ ହୋଇଥାଏ ତାହା ସାଙ୍ଘାତିକ। ଗୋଟିଏ ସମବାୟ ସମିତିରେ ଅଡିଟ୍ ହେଲା 126 ଚାଷୀଙ୍କର, ତଥ୍ୟ ଆସିଲା 1,09,50,290, ଏବେ କୁହାଯାଉଛି ଏହା ପରିମାଣ 10 କୋଟି ହେବ। ଆପଣ ଏ ପରିମାଣକୁ କେତେ ଆକଳନ କରୁଛନ୍ତି? ଏ ଯେଉଁ ଘୋଟାଲା ହୋଇଛି ତାର ମୂଳ କିଏ? ହଁ, 10 କୋଟି ହେଇପାରେ, 10 କୋଟି ହେଇପାରେ, 12 କୋଟି ହେଇପାରେ, 15 କୋଟି ହେଇପାରେ, ମାନେ ବହୁଳ ପରିମାଣର ଇଏ ଟଙ୍କା ଲୁଟ୍ ହେଇଛି। ଯୋଉ କଥା ଆଲୋଚନା ହଉଥିଲା ଯେ ଆଠଗଡ଼ରେ ଯୋଉ 26ଟା ଆଗ ସୋସାଇଟି ଅଛି, ଯେ ସବୁ ସୋସାଇଟିର ଅବସ୍ଥା ବର୍ତ୍ତମାନ ସେଇ, ଏବଂ ବର୍ତ୍ତମାନ ଲୋକ ଏ ସରକାରଙ୍କର ଆକ୍ସନକୁ ଦେଖିଲା ପରେ ଲୋକ ବର୍ତ୍ତମାନ ବାହାରିବେ, ତାଙ୍କ ନାଁରେ ସବୁ କଣ କଣ ଜାଲିଆତି ହେଇଛି କହିବେ। କାରଣ ଏଠି ଗୋଟେ ଆତଙ୍କ ରାଜ ଚାଲିଛି ନା, ଏଠି ଯୋଉପରି ଭାବରେ ଲୋକମାନେ ଅଛନ୍ତି ନିଷ୍ପେଷିତ ହେଇକିରି, ଏବଂ ଲୋକଙ୍କୁ ଗୁଣ୍ଡା ମାନଙ୍କ ଜରିଆରେ ଶାସନ କରାଯାଉଛି, କେହି ମୁହଁ ଖୋଲିପାରୁ, ଗୁରୁଡିଘାଟିଆରେ ମଧ୍ୟ ସୋସାଇଟିରେ ମଧ୍ୟ ମୁହଁ ଖୋଲିପାରୁନଥିଲେ ଲୋକ। କିନ୍ତୁ ଯୋଉ କଥା ଲୋକଲୋଚନକୁ ଆସିଲା, ଲୋକ ଗଲେ, ଲୋକ ଯେତେବେଳେ ନୋଟିସ ପାଇଲେ ଯେ ତାଙ୍କ ଋଣ ସୁଝିବା ପାଇଁକା, ଲୋକ ଯାଇକି ପହଞ୍ଚିଲେ ବିଧାନସଭା ଆଗରେ, ମନ୍ତ୍ରୀଙ୍କ ଘର ଆଗରେ ଆତ୍ମାହୁତି ଦେବାକୁ ଚେଷ୍ଟା କଲେ, ସେ ସମୟରୁ ଲୋକମାନେ ବର୍ତ୍ତମାନ ଧୀରେ ଧୀରେ ହେଇକିରି ଯେତେବେଳେ ଡେପୁଟି ରେଜିଷ୍ଟର କୋପୁଟି ସୋସାଇଟି ଦେଲା ଏତଲା, ତାର କାର୍ଯ୍ୟାନୁଷ୍ଠାନ ଗୋଟେ କ୍ଲାସ ୱାନ୍ ଅଫିସର କାର୍ଯ୍ୟାନୁଷ୍ଠାନ ଆଜି 8 ମାସ ପରେ ହେଉଛି। ଯଦି ସରକାର ବିଳମ୍ବରେ ହେଲେ ମଧ୍ୟ ଚେତୁଛନ୍ତି ଯେ ହଁ ପ୍ରକୃତରେ ଏଠି ହେଇଛି, ପ୍ରାଇମାଫେସି ଅଛି, ତାହେଲେ ତୁରନ୍ତ ଇଏ ମନ୍ତ୍ରୀ ବହିଷ୍କାର। ବଡ କଥା ହଉଛି, ଆପଣ ଦାବି କରୁଛନ୍ତି ମନ୍ତ୍ରୀଙ୍କ ବହିଷ୍କାର, କିନ୍ତୁ ମନ୍ତ୍ରୀ ଏ ନେଇ ବର୍ତ୍ତମାନ ସୁଦ୍ଧା କ୍ୟାମେରା ଆଗରେ ମୁହଁ ଖୋଲିନାହାନ୍ତି। ମନ୍ତ୍ରୀ କେବେ କହିନାହାନ୍ତି ଯେ ଯେଉଁ ଅଭିଯୋଗ ଆସୁଛି, ଚାଷୀ ଯେଉଁ ଅଭିଯୋଗ କରୁଛନ୍ତି ସେ ମିଛ ବୋଲିକି। ଯଦି ମନ୍ତ୍ରୀଙ୍କ ସଶ୍ୱାସ ଅଛି, ତାହେଲେ ଆମେ ଚାହୁଁଛୁ ମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ, କୁହନ୍ତୁ ଏସବୁ ଘୋଟାଲା କଥା ମିଛ, ଗୁରୁଡ଼ିଝାଟିଆରେ କୌଣସି ସ୍କାମ୍ ହୋଇନାହିଁ। ଏବେ ପ୍ରଶ୍ନକାଳ ସମୟ ହେଉଛି ଏକ ବ୍ରେକ୍ର, ବ୍ରେକ୍ ପରେ ଆମେ ତଥ୍ୟକୁ ଆସିବା ଯେ ପ୍ରକୃତରେ ଯେଉଁ ଅଭିଯୋଗ ହେଉଛି ଗୁରୁଡ଼ିଝାଟିଆର, ଗୋଟିଏ ସମବାୟ ସମିତିରେ 10 କୋଟି ଏବଂ ପୁରା ଆଠଗଡ଼ରେ, କେବଳ ଆଠଗଡ଼ ନୁହେଁ, ବିଭିନ୍ନ ସମବାୟ ସମିତି ରାଜ୍ୟରେ ଏଠି ଚାଷୀଙ୍କ ନାଁରେ ଋଣ ସ୍କାମ୍ ହେଉଛି, ଏ ପରିମାଣ ଶହ କୋଟି ହେବ। ଏବଂ କିନ୍ତୁ ଅଭିଯୋଗ ଆସୁଛି, ସିଧା ଅଭିଯୋଗ ଆସୁଛି ମନ୍ତ୍ରୀଙ୍କ ନାଁରେ, କିନ୍ତୁ ମନ୍ତ୍ରୀ ପୁରା ଚୁପ୍। ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ।
ଆଠଗଡ଼ ଗୁରୁଡ଼ିଘାଟିଆରେ ଯେଉଁ ସମବାୟ ସମିତି ଅଛି ସେଠି ଚାଷୀଙ୍କ ସଂଖ୍ୟା ହେଉଛନ୍ତି 2200, ଯାହା ଅଭୟ ବାବୁ କହୁଥିଲେ 126 ଚାଷୀଙ୍କ ଆକାଉଣ୍ଟ ଅଡିଟ୍ ହେଲା ଏବଂ ସେଥିରେ ଜଣାପଡ଼ିଲା ଯେ 1,09,50,250 ଟଙ୍କା ହଡ଼ପ ହୋଇଛି, ସେମାନେ ଜାଣିନାହାନ୍ତି। କିନ୍ତୁ ଯଦି ପୁରା 2200 ଚାଷୀଙ୍କର ଏପରି ହୋଇଛି ବୋଲି ଅଭିଯୋଗ ହେଉଛି ତାହେଲେ ଏ ପରିମାଣ 10 କୋଟିରୁ ଅଧିକ ହେବ। ଇଏ କେବଳ ଆଠଗଡ଼ ଗୁଡ଼ିଘାଟିଆ ନୁହେଁ, ଆଠଗଡ଼ ତମାମ 26 ସୋସାଇଟିରେ ଏପରି ହୋଇଛି। ଏବଂ ଆମେ ମଧ୍ୟ ପୂର୍ବରୁ ଆପଣଙ୍କୁ ଦେଖାଇଛୁ, କେବଳ ଆଠଗଡ଼ ନୁହେଁ, ଜଳେଶ୍ୱରରେ, ଭୋଗରାଇରେ ଏବଂ ମାଲକାନଗିରି ଏବଂ ସମ୍ବଲପୁର ସାଲେବଟା ଏ ତମାମ ଜାଗାରେ ମଧ୍ୟ ଏମିତି ଅଭିଯୋଗ ଆସିଛି ଯେଉଁଠି ସମବାୟ ସମିତିରେ ଚାଷୀଙ୍କ ନାଁରେ ଋଣ ଟଙ୍କା ହଡ଼ପ ହୋଇଛି। ଏବେ ଦିଲ୍ଲୀ ବାବୁ, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛି, ଏଇ ଯେଉଁ ପ୍ରସଙ୍ଗକୁ ନେଇକି ସେତେବେଳେ ବିଧାନସଭାରେ ମଧ୍ୟ କଥା ଉଠିଥିଲା, ଏବେ ଆପଣଙ୍କ ଦଳ ଏକ ପ୍ରସଙ୍ଗକୁ ସେତେବେଳେ ଉଠାଇଥିଲା, ପ୍ରଶ୍ନ ଉଠୁଛି ଯେ ଇଏ ମନ୍ତ୍ରୀଙ୍କ ନାଁରେ ପୁରା ଅଭିଯୋଗ ଆସୁଛି, ମନ୍ତ୍ରୀଙ୍କ ଭାଇ ଯେଉଁଠି ଆଠଗଡ଼ରେ ଥିଲେ ସିସିବିର ମୁଖ୍ୟ, ତାଙ୍କ କାର୍ପଟଦାର ସେ ମୁଖ୍ୟ ଥିଲେ, ତେଣୁ ତାଙ୍କ ମାଧ୍ୟମରେ ହିଁ ସବୁ କଥା ହେଉଛି ବୋଲି ଅଭିଯୋଗ ହେଉଛି। ଏଠି ଆକ୍ସନ ତାଙ୍କ ଉପରେ ହେବ ନାହିଁ, ଏଇଥିପାଇଁ ହେବନି ବୋଲି କୁହାଯାଉଛି। ଆପଣ ଜାଣିଥିବେ ଇଏ କିଛି ସପ୍ତାହ ପୂର୍ବରୁ ଯେତେବେଳେ ଷ୍ଟାଫ୍ ସିଲେକ୍ସନ୍ କମିଶନ ନିଯୁକ୍ତି ଦୁର୍ନୀତି କଥା ଉଠିଲା, ସେତେବେଳେ ବିରଞ୍ଚି ସାହୁ ଜଣେ କିରାଣୀ, ତାଙ୍କର 20 କୋଟି ଟଙ୍କା ଠାବ ହେଲା, କିନ୍ତୁ ତାଙ୍କ ଉପରେ ଯେଉଁ ବଡ଼ ମୁଣ୍ଡ ଅଛି ତା ପର୍ଯ୍ୟନ୍ତ ନା କ୍ରାଇମବ୍ରାଞ୍ଚ ନା ପୋଲିସ କେହି ପହଞ୍ଚି ପାରିଲେ। ତ ଏଠି କେମିତି ଆପଣ ଭାବୁଛନ୍ତି, ଯିଏ ମୁଖ୍ୟ ଅଭିଯୁକ୍ତ ସିଏ ଯଦି ପାୱାରଫୁଲ ମିନିଷ୍ଟର, ତାଙ୍କ ପାଖରେ ପୋଲିସ କ୍ରାଇମବ୍ରାଞ୍ଚ ୟୁଡବ୍ଲୁ କିଏ ପହଞ୍ଚିବ? ଦିଲ୍ଲୀ ବାବୁ ଦେଖନ୍ତୁ, ଏ ଯେଉଁ ସରକାର, ଏ ସରକାରରେ କୌଣସି ବଡ଼ ମୁଣ୍ଡକୁ ଖସେଇବା ତାଙ୍କର ଦମ୍ ନାହିଁ। ଦ୍ୱିତୀୟରେ କଥା ହେଉଛି ଯେଉଁ 5T ଆଉ ମୋ ସରକାର କଥା ଯେଉଁ ଆସିଛି, ତାହା ମଧ୍ୟ ମାନେ ଏ ଯେଉଁ ଦୁର୍ନୀତି ଅପରାଧକୁ ଘୋଡ଼େଇବା ପାଇଁ ଏବଂ ତାକୁ ଆଇନ ସିଦ୍ଧ କରିବା ପାଇଁ ଏବଂ ଯାହା ଉପରେ ରାଗ ଥିବ ତା ଉପରେ ରାଗ ସୁଝେଇବା ପାଇଁ ଏ ଆଇନ ହେଇଛି। ତ ଏଠି ଛୋଟିଆ ଛୋଟିଆ କଥାରେ ମାନ୍ୟବର ମନ୍ତ୍ରୀ, କୋଅପରେଟିଭ ମନ୍ତ୍ରୀ ରାଜା ସ୍ୱାଇଁ ଟ୍ୱିଟ୍ କରନ୍ତି, ତେଣୁ ଏ କଥାରେ ଟ୍ୱିଟ୍ କରୁନାହାନ୍ତି କିମ୍ବା କ୍ୟାମେରା ଆଗକୁ ଆସୁନାହାନ୍ତି, ତାଙ୍କର ନିରବତା ହିଁ ପ୍ରମାଣ କରୁଛି ତାଙ୍କ ଭାଇ ବା ତାଙ୍କର ସମ୍ପୃକ୍ତି ରହିଛି, ଏଥିରେ କୌଣସି ସନ୍ଦେହ ନାହିଁ, ଯେଉଁଥିପାଇଁ କି ସେ ନିରବତା ଅଛନ୍ତି। ତେଣୁ ଆମେ ସିଧାସଳଖ କହିବା ପାଇଁ ଚାହୁଁଛୁ, ଯେଉଁ ଆଠଗଡ଼ର ଯେଉଁ ଗରିବ ଲୋକ, ଯେଉଁ ଚାଷୀ, ଯେଉଁମାନଙ୍କ ମୁଣ୍ଡ ଉପରେ 2 ଲକ୍ଷ, 3 ଲକ୍ଷ, 5 ଲକ୍ଷର ଆଜି ମାନେ ଋଣ ବୋଝ ପଡ଼ିଛି, ସେ ଗରିବ ଲୋକଟି କ'ଣ କରିବ? ସେ ଗରିବ ଲୋକଟି ପଇସା ଫେରିପାଇବ କି? ଏବଂ ଫେରିପାଇବ, ତେଣୁ ଏମାନଙ୍କ ଯେଉଁମାନେ ଆଜି ଅପରାଧୀ ବୋଲି ଗିରଫ ହୋଇଛନ୍ତି ଏବଂ ଯେଉଁମାନେ ବଡ଼ ମୁଣ୍ଡ ଅଛନ୍ତି, ମୁଁ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ ରଖିବା ପାଇଁ ଚାହିଁବି, ଯଦି ମୁଖ୍ୟମନ୍ତ୍ରୀ କହୁଛନ୍ତି ସ୍ୱଚ୍ଛ ଶାସନ, ତାହେଲେ ତାଙ୍କ ଯେଉଁ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ହେଇଥିବା ଯେଉଁ ଦୁର୍ନୀତି ବା ପୁରା ଗୋଟିଏ ଗୁରୁଡ଼ିଝାଟିଆ ନୁହେଁ, 26 ଯେଉଁ ସୋସାଇଟି ଅଛି, ଏ 26 ସୋସାଇଟିର ପୁରାପୁରି ଭାବରେ ତଦନ୍ତ ହେଉ, ଆହୁରି ଅନେକ 20 କୋଟି ଟଙ୍କାର ଏବଂ ଅନେକ ଗରିବ ଲୋକଙ୍କ ମୁଣ୍ଡରେ ଋଣ ବୋଝ ଲଦି ଦିଆହେଇଛି, ସେ କଥା ପଦାକୁ ଆସୁ। କିଏ ତଦନ୍ତ କରିବ? ଦିଲ୍ଲୀ ବାବୁ, ଦିଲ୍ଲୀ ବାବୁ ତଦନ୍ତ କରିବ କିଏ? ଆପଣ ଏକଥା ଜାଣିଛନ୍ତି ଯେ 10 ଜଣ ଚାଷୀଙ୍କ ତଥ୍ୟ ଦେବାକୁ ସେତେବେଳେ ଇଓଡବ୍ଲୁ ରେଜିଷ୍ଟ୍ରାରଙ୍କୁ ଜଣାଇଥିଲା ଏବଂ ସରକାରଙ୍କ କୋର୍ଟରେ ବଲ୍ ରହିବାର ପାଖାପାଖି 6 ମାସ ପରେ ଡେପୁଟି ରେଜିଷ୍ଟ୍ରାର ଏତଲା ଦେଲେ, ତାର 8 ମାସ ପରେ 6 ଜଣ ଗିରଫ ହେଲେ, ଇଏ 1.5 ବର୍ଷର ପ୍ରୋସେସ, ମାନେ ଗିରଫ ହେବା ପାଇଁ ଲାଗିଗଲା 1.5 ବର୍ଷ। ତ କିଏ ତଦନ୍ତ କରିବ ଏବଂ କାର୍ଯ୍ୟାନୁଷ୍ଠାନ ନେବ କିଏ? ଯେତେବେଳେ ମନ୍ତ୍ରୀ ଏବଂ ତାଙ୍କ ଭାଇଙ୍କ ସମ୍ପୃକ୍ତି ଅଭିଯୋଗ ଆସୁଛି, ଆପଣ କାହା ଉପରେ ଭରସା କରିବେ? ତଦନ୍ତକାରୀ ସଂସ୍ଥା କିଏ ହେବା ଦରକାର ଯିଏ ତଦନ୍ତ କଲେ ପ୍ରକୃତ ସତ ସାମ୍ନାକୁ ଆସିବ? ଦିଲ୍ଲୀ ବାବୁ ଦେଖନ୍ତୁ, ତଦନ୍ତ ଇଏ ନିଶ୍ଚିତ ଭାବରେ ଇଏ ନ୍ୟାୟିକ ତଦନ୍ତର ଆବଶ୍ୟକତା ଅଛି, ଇଏ ନ୍ୟାୟିକ ତଦନ୍ତ ହେଲେ ହିଁ ଏହାର କିଛି ଆମକୁ ସୁଫଳ ମିଳିପାରିବ, ନହେଲେ ଯଦି ପୁଣି ସେଇ ସିସିବିର କିଏ ବା ଆଉ କିଏ ରାଜ୍ୟର ଆଉ କିଏ ସେଇ କୋଅପରେଟିଭ ଅଧିକାରୀ ତଦନ୍ତ କରିବେ। ତଦନ୍ତ ତେଣୁ ନ୍ୟାୟିକ ତଦନ୍ତ ହେବା ଦରକାର, ନ୍ୟାୟିକ ତଦନ୍ତ ହେଲେ ଉମା ବାବୁ ସମୟ ସରି ଆସୁଛି। ଉମା ବାବୁ ଆପଣଙ୍କ ଲାଷ୍ଟ ରିଆକ୍ସନ, ଆପଣ 2 ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି ଉମା ବାବୁ। ପ୍ରଥମ କଥା ହେଉଛି 11 ତାରିଖରେ ଆପଣ ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବୋଲି କହୁଛନ୍ତି, ସେଥିରେ କ'ଣ ଡିମାଣ୍ଡ କରିଥିଲେ? ଦ୍ୱିତୀୟ କଥା, ଇଓଡବ୍ଲୁ ଯେଉଁ କ୍ରାଇମବ୍ରାଞ୍ଚର, ସିଏ ଏ ମାମଲାକୁ ତଦନ୍ତ କରିବା ପାଇଁ କେବେଠାରୁ ପାଖାପାଖି ବର୍ଷେ ତଳୁ ନେଲାଣି, କିନ୍ତୁ ତଦନ୍ତର ଗତି ଏବଂ ଦିଗ ଯାହା ସେଥିରେ ଆପଣ ସନ୍ତୁଷ୍ଟ କି? ଏଇ ଯେଉଁ 6 ଜଣ ଏମାନଙ୍କ ପ୍ରକୃତରେ ମୁଖ୍ୟ ଅଭିଯୁକ୍ତ ନା ଆଙ୍କ ପଛରେ ଆଉ କିଏ ଅଛନ୍ତି?
ମାନେ ମୁଁ ତ ସ୍ପଷ୍ଟ ଭାବରେ ଲେଖିଥିଲି ତୁରନ୍ତ ଆକ୍ସନ ନିଆଯାଉ ଏମାନଙ୍କ ବିରୁଦ୍ଧରେ ଏବଂ ଏହାକୁ ସପ୍ରେସ କରାଯିବ ନହେଲେ କରାଯାଉଛି ଏବଂ ମେଟେରିଆଲ ନଷ୍ଟ କରାଯାଉଛି ଲୋକଙ୍କୁ ଆତଙ୍କିତ କରାଯାଉଛି ଲୋକ କୌଣସି ସାକ୍ଷୀ ନ ଦିଅନ୍ତୁ ଲୋକ ପଦାକୁ ନ ଆସନ୍ତୁ ଏବଂ କିଛି ଲୋକ ମଧ୍ୟ ଯାଇକି ଲୋକମାନଙ୍କୁ ପ୍ରଭାବିତ କରୁଛନ୍ତି ତମ ଟଙ୍କା ଆମେ ଫେରେଇ ଦେବୁ ଋଣ ଛାଡ଼ ହେଇଯିବ ଏମିତି ମଧ୍ୟ କହିକି ତାଙ୍କୁ ଇଏ କରୁଛନ୍ତି କିନ୍ତୁ ନୋଟିସ ଆସିଲା ପରେ ଲୋକ ଆଉ ବ୍ୟତିବ୍ୟସ୍ତ ବର୍ତ୍ତମାନ ଘଟଣା ହେଉଛି ଯେ ଆଜି ପର୍ଯ୍ୟନ୍ତ ଏହାକୁ ଚପେଇକି ରଖିଥିଲା କିଏ 12-8 ଏତଲାଟାକୁ ଆଜି ପର୍ଯ୍ୟନ୍ତ କାହିଁକି କିଏ ଚପେଇକି ରଖିଥିଲା ଯାହାଫଳରେ ପୋଲିସ 8 ମାସ ବିଳମ୍ବ କଲା ଏକୁ ଗିରଫ କରିବା ପାଇଁ ଏଇଟା ହଉଛି ମୋର ପ୍ରଶ୍ନ ବଡ ପ୍ରଶ୍ନ କିଏ ଚପେଇକି ରଖିଥିଲା କେଉଁଥିପାଇଁ ପୋଲିସ ଆକ୍ସନ ନେଇଥିଲା ପୋଲିସର ଏଥିରେ ଭାଗ ଅଛି କି ନାହିଁ ଏ କଥା ମଧ୍ୟ ବୁଝିବାକୁ ପଡିବ ପୋଲିସ ବି ଏ ଦୁର୍ନୀତିରେ ସମ୍ପୃକ୍ତ କି ନାହିଁ ଏ କଥାକୁ ମଧ୍ୟ ଜାଣିବାକୁ ପଡିବ କାରଣ ପୋଲିସ ପ୍ରଚୁର ପଇସା ନ ନେଇଥିଲେ ଏକୁ ଚପେଇକି ରଖିନଥାନ୍ତା ନିଶ୍ଚିତ ଭାବରେ ଏଇ ଯୋଉ ଅଭିଯୋଗ ଆପଣ କରୁଛନ୍ତି ଏ ମଧ୍ୟ ସାଙ୍ଘାତିକ ଅଭିଯୋଗ ଯେହେତୁ ସମୟ ସରିଆସୁଛି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କିନ୍ତୁ ଏଠି ଗୋଟିଏ କଥା କୁହାଯାଇପାରେ ଯେ ଷ୍ଟାଫ ସିଲେକ୍ସନ କମିଶନର ଯେ କିରାଣୀ ବିରଞ୍ଚି ସାହୁ ସେ ଯେତେବେଳେ ଗିରଫ ହେଲେ କୁହାଗଲା ତାଙ୍କ ପଛରେ ମଧ୍ୟ ବଡ଼ ହାତ ଅଛି ଶାସକ ଦଳର ବିଧାୟକ ସୌମ୍ୟ ବାବୁ ଏକଥା ତାଙ୍କର ସ୍ତମ୍ଭରେ ଲେଖିଲେ କିନ୍ତୁ ଏବେ କଥା ଉଠୁଛି ଏଠି ମନ୍ତ୍ରୀ ଏବଂ ତାଙ୍କ ଭାଇ ଯିଏ ବିଭାଗର ମୁଖ୍ୟ ତାଙ୍କ ଭାଇ ତାଙ୍କ ନାଁରେ ଅଭିଯୋଗ ଏଠି କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଛି ଚାଷୀଙ୍କ ନାଁରେ ଋଣ ଟଙ୍କାକୁ ହଡ଼ପ କରାଯାଇଛି କିନ୍ତୁ ଗିରଫ ହୋଇଛନ୍ତି କିଏ ନା ତଳୀୟ କର୍ମଚାରୀ ଯେଉଁମାନେ ସମବାୟ ସମିତିରେ କାମ କରନ୍ତି ଉପର ଲୋକ ଯିଏ ଯାହା ଏଇ ତଳିଆ କର୍ମଚାରୀଙ୍କ ମୁଣ୍ଡ ଉପରେ ଯାହାର ହାତ ଅଛି ତାଙ୍କ ପାଖରେ ପୋଲିସ ପହଞ୍ଚିବ ତ ଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି ଏ ପ୍ରଶ୍ନ ଉମାବାବୁଙ୍କ ମନରେ ଉଙ୍କି ମାରୁଛି ଅଭୟ ବାବୁଙ୍କ ମନରେ ଉଙ୍କି ମାରୁଛି ଦିଲ୍ଲୀ ବାବୁଙ୍କ ମନରେ ଉଙ୍କି ମାରୁଛି ଆମ ମନରେ ମଧ୍ୟ ସେହି ପ୍ରଶ୍ନ ମନ୍ତ୍ରୀ କାହିଁକି ଚୁପ୍ ମନ୍ତ୍ରୀ କେବେ ମୁହଁ ଖୋଲିବେ ସମୟ ସରିଛି ପ୍ରଶ୍ନକାଳକୁ ଏଇଠି ରଖିବା ନମସ୍କାର।